हाय ମୁଁ ଆସିଛି ଆଜି ମାର୍କେଟ ବିଲ୍ଡିଂ ଭୁବନେଶ୍ୱରକୁ କିଛି ସପିଂ କରିବା ବୁଲାବୁଲି କରିବା କିଛି ସପିଂ କରିବା। ବର୍ତ୍ତମାନ ଦେଖନ୍ତୁ ଗୋଟେ ସାର୍ଟ କିଣିବି। ସାର୍ଟ ଭାଇ କେତେ? ଏତେ କ'ଣ କହୁଛ ଡେଲି କଷ୍ଟମର? ହଉ ହଉ ଠିକ୍ ଅଛି, ହଉ ହଉ ନେଇଯିବା ଏଇଟାକୁ ଆଉ। ଏଇ ଦେଖନ୍ତୁ ଏ ସାର୍ଟଟା ମୋତେ କେମିତି ଲାଗୁଛି? ବହୁତ ଭଲ ଲାଗୁଛି ନା? କମେଣ୍ଟ କରନ୍ତୁ, ବହୁତ ଭଲ ଲାଗୁଛି ନା? ଚଷମାକୁ ସାର୍ଟ ଭଲ ଲାଗୁଛି ଟି? ହଁ, ଟିକେ ଆଗକୁ ଯିବା, ଶୋଷ କଲାଣି ଟିକେ ଜୁସ୍ ପିଇଦେବା। ଭାଇ ଜୁସ୍ ଗୋଟେ ଦିଅ। ବହୁତ ବଢ଼ିଆ ଲାଗିଲା ଜୁସ୍ଟା ମଉସା ଦେଲେ। ଆଚ୍ଛା, କ'ଣ କରିବା ତାପରେ? ଯିବା ଟିକେ ପରିବା ହାଟ ଦେଖିବା। ଏଇଟା ତ ଆଳୁ, ଟମାଟୋ, ଭାଇ ପରିବା କିଛି ଘର ପାଇଁ ନେବା। ଟମାଟୋ, ବିନ୍ସ, ବାଇଗଣ ଫାଇଗଣ କିଛି ନେବା କିଛି। ମଉସା ଦିଅ ସବୁଥିରୁ କିଲେ କିଲେ ଦେଇଦିଅ ଯାହା ଅଛି। ଦେଖନ୍ତୁ ଏତିକି ପରିବା କିଣି ଚଳି ହେବନି, ସବୁ 80 ଉପରେ। କେତେ ଟଙ୍କା? ବ୍ୟାଗ୍ ପୁରୁନି କିନ୍ତୁ 1000 ଟଙ୍କା ପରିବା।